ଅମର ବାବୁ ମଟର ଗାଡ଼ିରେ ବସି ବୁଲିବାକୁ ବାହାରିଲେ। ସାଥିରେ ଘର ଲୋକମାନେ ଥିଲେ। ମଟର ଗାଡ଼ିଟି ଝରଣା କଡ଼ ବାଟ ଦେଇ ଯାଉଥିଲା। ବାଟରେ ଯଅ, ମକା ଆଦି ସବୁଜ କ୍ଷେତ। ସଭିଏଁ ଖୁସିରେ ଦେଖୁଥିଲେ। ଝରଣା ପାଖରେ ଗଛଟିଏ ଥିଲା। ଗଛ ପାଖରେ ଗାଡ଼ି ଅଟକିଲା। ବଗଟି ସେଠାରେ ମାଛ ଧରି ବସିଥିଲା। ହଠାତ୍ ମାଛଟି ତା ପାଟିରୁ ତଳକୁ ଖସି ପଡ଼ି ଛଟପଟ ହେଲା। ସେ ପୁଣି ମାଛକୁ ନେବାକୁ ଆସୁଥିଲା। ଅମର ବାବୁଙ୍କ ଝିଅ ମୁନି ଟିକି ମାଛଟିକୁ ଧରି ନେଲା। ସେ ତାକୁ ନେଇ ଝରଣା ପାଣିରେ ଛାଡ଼ିଦେଲା। ମାଛଟି ଖୁସି ହୋଇ ମୁନିକୁ ଚାହିଁଲା। ମୁନି ତାକୁ ଦେଖି ହସିଲା। ମାଛଟି ପାଣି ଭିତରକୁ ମନ ଖୁସିରେ ଚାଲିଗଲା। ଆସ କଥା ହେବା। ଅମର ବାବୁ କେଉଁଥିରେ ବସି ବୁଲିବାକୁ ବାହାରିଲେ? ଅମର ବାବୁ ମଟର ଗାଡ଼ିରେ ବସି ବୁଲିବାକୁ ବାହାରିଲେ। ସମସ୍ତେ କ'ଣ ଦେଖି ଖୁସି ହେଉଥିଲେ? ସମସ୍ତେ ମକା, ଯଅ ଆଦି ସବୁଜ କ୍ଷେତ ଦେଖି ଖୁସି ହେଉଥିଲେ। ବଗ କ'ଣ ଧରିଥିଲା? ବଗ ମାଛଟିଏ ଧରିଥିଲା। ମାଛଟି କିପରି ବଞ୍ଚିଲା? ମାଛଟି ମୁନି ଉଠେଇ ନେଇ ପାଣିରେ ଛାଡ଼ିବାରୁ ବଞ୍ଚିଲା। ମୁନି କାହିଁକି ହସିଲା? ମାଛଟି ଖୁସିରେ ମୁନିକୁ ଚାହିଁବାରୁ ମୁନି ହସିଲା। ତଳଚିତ୍ର ଗୁଡ଼ିକର ନାମ କହିବା। ମ ଅକ୍ଷରରୁ ଆରମ୍ଭ ହୋଇଥିବା ଚିତ୍ର ତଳେ ଥିବା କୋଠରୀରେ ରଙ୍ଗ ଦେବା। ବର୍ତ୍ତମାନ ତୁମ ଆଗରେ ଚିତ୍ର ଗୁଡ଼ିଏ ରହିଛି। ଚିତ୍ରଗୁଡ଼ିକ ହେଲା ମକା, କାଉ, ମଗ, ମୟୂର, ଗଛ। ଏହି ଚିତ୍ରଗୁଡ଼ିକୁ ଲକ୍ଷ୍ୟ କରିବ ଏବଂ ଚିତ୍ରଗୁଡ଼ିକର ନାମର ପ୍ରଥମ ଅକ୍ଷର ମ ଥିଲେ ତାହାକୁ ରଙ୍ଗ ଦେବ। ତେବେ ଚାଲନ୍ତୁ ରଙ୍ଗ ଦେବା। ସାଙ୍ଗ ସହ କଥା ହୁଅ। ମ ଅକ୍ଷରରେ ଗୋଲ ବୁଲାଇବା। ବର୍ତ୍ତମାନ ତୁମ ଆଗରେ କିଛି ଅକ୍ଷର ଲେଖାଯାଇଛି। ଏହି ଅକ୍ଷରମାନଙ୍କ ମଧ୍ୟରେ ମ ଅକ୍ଷରଟିକୁ ଆମେ ଗୋଲ ବୁଲାଇବା। ଦେଖି ଦେଖି ଲେଖିବା। ଦେଖି ଦେଖି ଲେଖିବା। ଏଠି ଗୋଟିଏ ଅକ୍ଷରକୁ ମୁଁ ଲେଖିବା ପାଇଁ ଚେଷ୍ଟା କରିବି ଏବଂ ପରବର୍ତ୍ତୀ ଅକ୍ଷର ଗୁଡ଼ିକ ତୁମେ ଲେଖିବ। ଏହି ଅକ୍ଷରଟିକୁ ଆମେ ମ ବୋଲି କହିବା। ବର୍ତ୍ତମାନ ତୁମେ ଏହି ଅକ୍ଷରଟିକୁ କିପରି ଲେଖିଲ ଜାଣିଲ ଏବଂ ପାର୍ଶ୍ୱରେ ଆମେ ମ ଗୁଡ଼ିକୁ ବାରମ୍ବାର ଲେଖିବା। ତଳଚିତ୍ରକୁ ଚିହ୍ନି ଯେଉଁ ଚିତ୍ରର ନାମ ଗ ଅକ୍ଷରରୁ ଆରମ୍ଭ ତାର ତଳ କୋଠରୀରେ ଠିକ୍ ଚିହ୍ନ ଦିଅ। ଗଛ, ନଟୁ, ଗଧ, ଗରା। ବର୍ତ୍ତମାନ ତୁମ ଆଗରେ ଚିତ୍ର ଗୁଡ଼ିକ ରହିଛି। ଚିତ୍ରର ପ୍ରଥମ ଅକ୍ଷର ଗରେ ଆରମ୍ଭ ହେଉଥିବା କୋଠରୀରେ ଆମେ ଠିକ୍ ଚିହ୍ନ ଦେବା। ଗ ଅକ୍ଷରରେ ଗୋଲ ବୁଲାଇବା। ବର୍ତ୍ତମାନ ଅକ୍ଷର ଗୁଡ଼ିକ ରହିଛି। ସେମାନଙ୍କ ମଧ୍ୟରୁ ଯେଉଁଠାରେ ଗ ଅଛି ତାକୁ ଆମେ ଗୋଲ ବୁଲେଇବା। ଦେଖି ଦେଖି ଲେଖିବା। ବର୍ତ୍ତମାନ ଆମେ ଏକ ଅକ୍ଷରକୁ କିଭଳି ଭାବେ ଲେଖାଯାଉଛି ଦେଖିବା ଏବଂ ଅକ୍ଷରଟିକୁ ଚିହ୍ନିବା ଏବଂ ପରବର୍ତ୍ତୀ ସମୟରେ ପାର୍ଶ୍ୱରେ ଆମେ ଅକ୍ଷର ଗୁଡ଼ିକୁ ବାରମ୍ବାର ଲେଖି ଅଭ୍ୟାସ କରିବା। ଏହାକୁ ଆମେ ଗ ବୋଲି କହୁ। ଏହି ଗଟିକୁ ପାର୍ଶ୍ୱରେ ଆମେ ବାରମ୍ବାର ଲେଖି ଅଭ୍ୟାସ କରି ଶିଖିବା। ତଳଚିତ୍ରକୁ ଚିହ୍ନି ଯେଉଁ ଚିତ୍ରର ନାମ ର ଅକ୍ଷରରୁ ଆରମ୍ଭ ତାର ତଳ କୋଠରୀରେ ଠିକ୍ ଚିହ୍ନ ଦିଅ। ବର୍ତ୍ତମାନ ତୁମ ଆଗରେ କିଛି ଚିତ୍ର ରହିଛି। ପ୍ରଥମ ଚିତ୍ରଟି ହେଲା ରଥର, ଦ୍ୱିତୀୟ ଚିତ୍ରଟି ରସୁଣର, ତୃତୀୟ ଚିତ୍ରଟି ଅରଟର, ଚତୁର୍ଥ ଚିତ୍ରଟି ଗୋଟିଏ ରକେଟର। ଚିତ୍ରଗୁଡ଼ିକର ପ୍ରଥମ ଅକ୍ଷର ରରୁ ଆରମ୍ଭ ହୋଇଥିବା କୋଠରୀରେ ଆମେ ଠିକ୍ ଚିହ୍ନ ଦେବା।
ସାଙ୍ଗ ସହ କଥା ହୋଇ ର ଅକ୍ଷରରେ ଗୋଲ ବୁଲାଇବା। ତୁମ ଆଗରେ କିଛି ଅକ୍ଷର ରହିଛି, ସେହି ଅକ୍ଷର ମଧ୍ୟରେ ଥିବା ରକୁ ଆମେ ଗୋଲ ବୁଲାଇବା, ଯାହାକି ସାଙ୍ଗମାନଙ୍କ ସହିତ। ଦେଖି ଦେଖି ଲେଖିବା। ବର୍ତ୍ତମାନ ତୁମେ ରକୁ କିପରି ଲେଖିଲ ସେ ବିଷୟରେ ଜାଣିଲ। ଏହି ରକୁ ବାରମ୍ବାର ଅଭ୍ୟାସ କରିବା ନିମନ୍ତେ ପାର୍ଶ୍ୱରେ ଲେଖିବ। ଆସ ତଳ ଶବ୍ଦଗୁଡ଼ିକ ପଢ଼ିବା। ଚଟ, ମଗ, ଗରମ, ଟଗର, ଚମ, ଚର, ମଗର, ମଟର। ଅକ୍ଷର ଯୋଡ଼ି ଶବ୍ଦ ଗଢ଼ିବା, ଲେଖିବା ଓ ପଢ଼ିବା। ଟ, ଗ, ର, ଟଗର, ମ, ଟ, ର, ମଟର, ମ, ଗ, ର, ମଗର। ଚିତ୍ରଗୁଡ଼ିକର ନାମ କୁହ। ଯେଉଁ ଚିତ୍ରର ନାମ ଅ ଧ୍ୱନିରୁ ଆରମ୍ଭ, ସେହି ଚିତ୍ର ତଳେ ରଙ୍ଗ ଦିଅ। ବର୍ତ୍ତମାନ ଚିତ୍ରଗୁଡ଼ିକୁ ଦେଖିପାରୁଛ। ଚିତ୍ରଗୁଡ଼ିକ ହେଲା ଅରଟ, ଅଙ୍ଗୁର, ଅସରପା, ଅଦା। ଏଠି ଦିଆଯାଇଥିବା ଚିତ୍ରଗୁଡ଼ିକର ପ୍ରଥମ ଅକ୍ଷର ଅ ଥିଲେ ତା ତଳେ ଆମେ ରଙ୍ଗ ଦେବା। ତେବେ ଚାଲନ୍ତୁ ରଙ୍ଗ ଦେବା। ଏଠି ସମସ୍ତ ଚିତ୍ରର ପ୍ରଥମ ଅକ୍ଷର ଅ ଠାରୁ ଆରମ୍ଭ ହେଉଥିବା ଯୋଗୁଁ ସମସ୍ତ କୋଠରୀରେ ରଙ୍ଗ ଦିଆଗଲା। ଅ ଅକ୍ଷରରେ ଗୋଲ ବୁଲାଇବା। ଏଠି କିଛି ଅକ୍ଷର ଦିଆଯାଇଛି। ସେହି ଅକ୍ଷର ମଧ୍ୟରେ ଯେଉଁଠାରେ ଅ ଅଛି ତାହାର ଚାରିପାର୍ଶ୍ୱରେ ଗୋଲ ବୁଲାଇବା। ଆସ ଦେଖି ଦେଖି ଲେଖିବା। ବର୍ତ୍ତମାନ ତୁମେ ଅକୁ କିପରି ଲେଖିଲ ତାହା ଜାଣିଲ। ପାର୍ଶ୍ୱରେ ଏହାକୁ ବାରମ୍ବାର ଲେଖି ଅଭ୍ୟାସ କରିବା। ସାଙ୍ଗ ସହ କଥା ହୋଇ ବିଦ୍ୟାଳୟକୁ ଯିବା ପାଇଁ ତଳ ଚିତ୍ରରେ ରାସ୍ତା ଖୋଜି ବାହାର କରିବା। ବର୍ତ୍ତମାନ ଚିତ୍ରଟିକୁ ଦେଖିଲ। ତୁମ ସାଙ୍ଗ ସହିତ ବିଦ୍ୟାଳୟକୁ ଯିବା ପାଇଁ ଚେଷ୍ଟା କରିବ। ପରିଶେଷରେ ବିଦ୍ୟାଳୟକୁ ଯିବାର ରାସ୍ତା ତୁମେ ଖୋଜି ପାଇଲ। ଆଶା କରୁଛି ସମସ୍ତ ଅଭ୍ୟାସ ବହୁତ ଭଲ ଭାବରେ ବୁଝିଥିବ। ଏହିଭଳି ମଜାଦାର ଏବଂ ଗୁଣବତ୍ତା ସମ୍ପନ୍ନ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁ ମାତ୍ରାରେ ତୁମ ସାଙ୍ଗସାଥିମାନଙ୍କୁ ସେୟାର ମଧ୍ୟ କରନ୍ତୁ।